ସୁଭଦ୍ରା ଯୋଜନା ବାହାରିଲାଣି ଯେ ଆମ ଭାଗ୍ୟରେ ଗୋଟେ କଳଙ୍କ ମୋଡା ହେଲା। ମୋ ସ୍ୱାମୀ ସେ ସୁଭଦ୍ରା ଯୋଜନା ମତେ କମ ଆଦେଶ ଦେଇନି ନା ଝଗଡା ମାନେ ହାତାହାତି ଗୁଡା କମ ଝଗଡା ମତେ ମୂର୍ଖ ଫୁର୍ଖ କରି କେତେ କଥା କରି କହିଦେଲେ। ଆଜ୍ଞା କଣ କହିବି ସୁଭଦ୍ରା ବାହାର କଲା ଆଜି ବାହାର କଲା ଆଗୁ ତ ବାହାର କରିଥିଲା ପଇସା ଲୋକଙ୍କୁ ମିଳିଥିଲା ତିନି କିସ୍ତି ସରିଲାଣି ଚାରି କିସ୍ତି କଥା ଗଲାଣି ଏବେ କାଇଁ ଓପିଟି ଆଉ ଗୋଟେ ତଳେ ଅପସନ ଦଉଛ କହିଲା ମତେ ଟିକେ ତମେ ଓପିଟି ଆଉ ଦେଲା ଯେ ଜାଣି ପାରିଲାନି ମାଗିଲା ମୁଁ ସେମିତି ଜାଣି ପାରିନି ଶୀତ ଦିନ ଟିକେ କୁତୁ କୁତୁ ଲାଗୁଛି ଟିକେ ଘୋଡେଇ ହେଇକି ଭିତରେ ଶୋଇ ପଡିଥିଲି ମାରୁ ମାରୁ କୋଉଠି ଚିପି ହେଇଯାଇଛି ମୁଁ କେମିତି କହିବି କହିଲ ଆମର ଜାଣିଛନ୍ତି ମୋର କାଟି ଦେଇଛି ମତେ 5,000 ଟଙ୍କା ଦିଏନି ବୋଲି କେଉଁଭଳିଆ ମୂର୍ଖ କେଜାଣି ଏ ଗମେଣ୍ଟ ଆରେ ପଇସା ତ ଦବା ନାହିଁ ଏତେ ପାଲା କରୁଛ କାଇଁ ଛେନା ଲଗଉଛ କାଇଁ ନଡ଼ିଆ ଖାଉଛ କାଇଁ ମୋର କାଢିବ ମୁଁ କହିଲେ ଯିଏ ଶୁଣୁଛ ଶୁଣ ଗୋଟେ ବେକାରିଆ ଧନ୍ଦା ଚଲଉଛନ୍ତି ଏଇନେ ତ କଟିଗଲା ମୁଁ ଗଲି ଜନସେବା କେନ୍ଦ୍ର ନା ନା ଆଗ ତ କଷ୍ଟମର କେୟାର ଫୋନ କରିଥିଲି କଷ୍ଟମର କେୟାର ତମେ ଜନସେବା କେନ୍ଦ୍ର ଯାଅ ବୁଝିବ ନହେଲେ ନୂଆ ପୋର୍ଟାଲ ଯଦି ଆଇଲା ତମର ଆଉଥରେ ଆପ୍ଲାଏ କରିବ ତୁମେ କରିବ ହଉ ହେଲା ଓହୋ କି ଶୀତ ହଉଛି ତାପରେ ମୁଁ ଗଲି ଜନସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ର ଗଲା ଆସି ଚେକ୍ କଲା ଆସି ମୋର ଆଉ ନମ୍ବର ନଉନି ତମ ନମ୍ବର ଅଲରେଡି ରେଜିଷ୍ଟ୍ରେସନ ହେଇଛି କହିଲାନି ଆରେ ଦେଖିଲା ଆସିକି କଷ୍ଟମର କେୟାର ଫୋନ କରି ସେ କହୁଛି ତମର କଟିଗଲାଣି ଆରେ ଆଉ ହବନି ମୋ ସ୍ୱାମୀ କାହିଁକି ସେଠି କହୁଛନ୍ତି ମତେ ମୂର୍ଖ ସିନା ଏ କାମ କଲେ ଭଲ ଦେଖାଯିବ ଆଉ ଯଦି ଭଲ ଲୋକ ପାଠ ସାଠ ପଢିଲା ଲୋକ ଏମିତିଆ କାମ କରିବ ସେ ମୂର୍ଖକୁ କଣ କହିବ ବାଟ ସାରା ଜନସେବା କେନ୍ଦ୍ରଠୁ ଶୋଧି ଶୋଧି ଗୋଟେ ଲୋକ ମତେ ଆଉନ୍ତି ଯେ ଘର ଦୁଆର ମୁହଁରେ ପଶି ଖଟ ଉପରେ ଯାଏ ମତେ ସୋଦା ସରୁନି ତମେ ଘର ଭଙ୍ଗା ନୀତି ଚଲେଇନା ଆଉ କଣ କରୁଛ କହିଲ ରାଜନୀତିରେ ଇଏ ଗୋଟେ ନାୟିକା ଆକୁ ନିଦ ମାରୁଛି କେମିତି ଏ ଶୁଣୁଛି କେଜାଣି ଆଙ୍କୁ ସବୁ କିଛି ଜଣା ପଡୁନି ମୋର 5,000 ଟଙ୍କା ଆସିନି କୁଆଡେ ବୁଡିକି ଗଲେ ଏଇ ପଇସା ଲଜ୍ଜା ଶରମ ନାହିଁ ନା ଇଏ ଅପସନ ଫପସନ କାଇଁ ଦଉଛ କହିଲ ଏଇନା ଆପ୍ଲାଏ କରିବି କେମିତି ପାଇବି ସେ ପଇସାଟା ମତେ କହିଲ ଏଥିରେ ମୋର ଭୁଲ କଣ ଯଦି ଚିପୁ ଚିପୁ କୋଉ ଦାଗରେ କଣ ସୁଇଚ୍ ଅଛି ଚିପି ହେଇଗଲେ ସେଟା କଣ ମୋ ଦୋଷ ଏମିତି ଅପସନ କାଇଁ ବାହାର କରୁଛ ମତେ କେମିତି କରୁଛ ଲୋକ ପଇସା ପାଇଗଲେ ପୁଣି ଏ ପାଲା କରୁଛ ବସିକି ମୁଁ ଜାଣିପାରୁନି ଆମର ଅସୁବିଧା ସବୁ ହଉଛି କଣ ଟିକେ କହିଲ ସହି ହଉନି କହି ହଉନି ପାଟି ଘାଟ ବୋମା କରି ସବୁ ମାରି ଦିଅନ୍ତି ମଲା ମର ପଇସା ତ ଖାଉଛ କତେ ଏମିତି ଖାଉଛ ଆମଠୁ ଖାଉଛ ଆମକୁ ଦଉଛ ସେଥିରେ ପୁଣି ଚବର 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 ହଉଛ କଷ୍ଟମର